ହାଇ ଫ୍ରେଣ୍ଡସ୍, ମୁଁ ଗୌତମ, ଜି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି ନିଜ ଫୋନ୍ରେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ତ ଏଇ ଭିଡ଼ିଓକୁ ଆପଣ ନିହାତିରୁ ନିହାତି ଭାବରେ ଶେଷ ଯାଏଁ ଦେଖିନିଅନ୍ତୁ, କାରଣ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଅପ୍ର ଏମିତି ଗୋଟେ ସିକ୍ରେଟ୍ ସେଟିଂ ବିଷୟରେ ଜଣେଇବି। ତ ଯଦି ସେ ସେଟିଂଟିକୁ ଆପଣ ନିଜ ହ୍ୱାଟ୍ସଅପ୍ରେ ସେଟ୍ କରିଦେଉଛନ୍ତି, ତ ଆପଣଙ୍କର GF ହେଉ ବା BF ହେଉ, ଆପଣଙ୍କର କୌଣସି ଫ୍ରେଣ୍ଡ ବି ହେଉ, ଯଦି ସେ ସେଟିଂଟିକୁ ଦେଖିଦେଲା ଆପଣଙ୍କର ହ୍ୱାଟ୍ସଅପ୍ର, ତ ସିଏ ପୁରାପୁରି ଆଶ୍ଚର୍ଯ୍ୟ ଯିବ, ଆପଣଙ୍କୁ ପଛରେ ପଡ଼ିଯିବ ଯେ ଭାଇ ତୁ ଏଇଟା କେମିତି କଲୁ, ମୋତେ ନିହାତି ଭାବରେ କହ। ତ ନିହାତି ଭାବରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଆପଣ ଶେଷ ଦେଖିନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ତ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବେସିକାଲି ହେଇଥାଏ କ'ଣ, ଆପଣ ଯେତେବେଳେ ଆପଣଙ୍କର ହ୍ୱାଟ୍ସଅପ୍ର ଯେଉଁ ପ୍ରୋଫାଇଲ୍ ସେଟ୍ କରିଥାନ୍ତି, ତ ସିମ୍ପଲି ଦେଖିପାରିବେ ମୁଁ ଏଠି ଯେତେବେଳେ ପ୍ରୋଫାଇଲ୍ ସେଟ୍ କରିବାକୁ ଯାଉଛି, ତ ଏଠି ମୁଁ ସିମ୍ପଲି ପ୍ରୋଫାଇଲ୍ ସେଟ୍ କରିବାକୁ ଗଲେ କୌଣସି ଗୋଟେ ଫଟୋକୁ ନେଇଯାଉଛି, ତ ଏଠି ମୁଁ କୌଣସି ଗୋଟେ ଫଟୋକୁ ନେଇଗଲି। ତ ଫଟୋକୁ ନେଇସାରିଲା ପରେ ଏଠି ଦେଖିପାରିବେ ଆପଣ ସମ୍ପୂର୍ଣ୍ଣ ଫଟୋଟିକୁ ଏଠି ସେଟ୍ କରିପାରିବେନି, ଦେଖିପାରିବେ ତା'ର ଗୋଟେ ସମ୍ପୂର୍ଣ୍ଣ କ୍ରପ୍ ପଳେଇ ଆସୁଛି। ଆପଣ ସେତିକି ଏରିଆକୁ ହିଁ ହ୍ୱାଟ୍ସଅପ୍ର ଡିପିରେ ଲଗେଇ ପାରିବେ, ପ୍ରୋଫାଇଲ୍ରେ ଲଗେଇ ପାରିବେ, ସମ୍ପୂର୍ଣ୍ଣ ଫଟୋଟିକୁ ଏଠି ଆପଣ ଲଗେଇ ପାରିବେନି। ଦେଖିପାରିବେ ମୁଁ ଯେତେବେଳେ ସେଟ୍ କରୁଛି କେବଳ ତା'ର କ୍ରପ୍ ପଳେଇ ଆସୁଛି, ଆପଣ ସେତିକି ଅଂଶକୁ ହିଁ ଏଠି ଆପଣ ନିଜ ଡିପିରେ ଲଗେଇ ପାରିବେ। ତ ଏ ଟ୍ରିକ୍ ଦ୍ୱାରା ଆପଣଙ୍କୁ କେମିତି ଆପଣ ପୁରାପୁରି ଫଟୋଟାକୁ ହିଁ ଡିପିରେ ଲଗେଇବେ, ତ ସେଇ ଟ୍ରିକ୍ ଆପଣଙ୍କୁ ମୁଁ ଜଣେଇବି। ତ ସେଇ ଟ୍ରିକ୍ କରିବାକୁ ହେଲେ ଆପଣଙ୍କୁ ସିମ୍ପଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ନେମ୍ ହେଉଛି ହ୍ୱାଟ୍ସ କ୍ରପ୍। ତ ଆପଣଙ୍କୁ ପ୍ଲେ ଷ୍ଟୋର୍ରେ ବହୁତ ସହଜରେ ଆପ୍ଲିକେସନ୍ ଦେଖିବାକୁ ମିଳିଯିବ, ହ୍ୱାଟ୍ସ କ୍ରପ୍ ଲେଖି ସର୍ଚ୍ଚ କରିବେ, ତ ଏଇ ଆପ୍ଲିକେସନ୍ ଦେଖିବାକୁ ଆପଣଙ୍କ ଯେଉଁ ସ୍କ୍ରିନ୍ରେ ରହିଛି ଏଇ ଆପ୍ଲିକେସନ୍ଟିକୁ ସିମ୍ପଲି ଇନଷ୍ଟଲ୍ କରିଦେବେ। ତ 1 million ଅଧିକ ଲୋକ ଆପ୍ଲିକେସନ୍ଟିକୁ ୟୁଜ୍ କରୁଛନ୍ତି, ତ ସିମ୍ପଲି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଏଇଠି ଆପଣ ଯେକୌଣସି ଫଟୋକୁ ଆପଣ ଫୁଲ୍ ଯଦି ଫୁଲ୍ ଲଗେଇବାକୁ ଚାହୁଁଛନ୍ତି ସେ ଫଟୋଟିକୁ, ତ ସିମ୍ପଲି ଆପଣ କ'ଣ କରିବେ ନା, ଏଠି ଯେଉଁ ଫାଷ୍ଟ ଅପ୍ସନ୍ ରହିଛି ଗ୍ୟାଲେରୀର ଅପ୍ସନ୍, ତ ସିମ୍ପଲି ତା'ପରେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଡାଇରେକ୍ଟ ଫଟୋ ଉଠେଇକି ଲଗେଇପାରିବେ ଏବଂ ତା ସହିତ ଗ୍ୟାଲେରୀରୁ ମଧ୍ୟ ଚୁଜ୍ କରିପାରିବେ। ତ ଏଇଠି ମୁଁ ଗ୍ୟାଲେରୀରୁ ଯେକୌଣସି ଗୋଟେ ଫଟୋକୁ ଏଠି ଚୁଜ୍ କରିଦେଉଛି, ତ ଏଠି ମୁଁ ଯଦି ଏଇ ଧର ଏଇ ଫଟୋଟିକୁ ମୁଁ ମନେକର ଫୁଲ୍ ଏଇଟାକୁ ଲଗେଇବାକୁ ଚାହୁଁଛି ମୋ ଡିପିରେ, ତ ସିମ୍ପଲି କ'ଣ କରିବେ ନା ସେ ଫଟୋ ଉପରେ ଟ୍ୟାପ୍ କରିଦେବେ ଯେଉଁ ଫଟୋଟିକୁ ଆପଣ ଫୁଲ୍ ଲଗେଇବାକୁ ଚାହୁଁଛନ୍ତି। ତ ଏଇଠି ଡାଇରେକ୍ଟ ରୋଟେଟ୍ ମଧ୍ୟ କରିପାରିବେ ସେ ଫଟୋଟିକୁ, ରୋଟେଟ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ସ୍କୋୟାର୍ରେ ଲଗେଇପାରିବେ ବା ସର୍କଲ୍ରେ ମଧ୍ୟ ଲଗେଇପାରିବେ। ତ ମୁଁ ଏଠି ସର୍କଲ୍ର ଲଗାଉଛି, ତା'ପରେ ଏଠି ରୋଟେଟ୍ କରିଦେଉଛି। ରୋଟେଟ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫଟୋଟିକୁ ଯଦି ଆପଣ ଜୁମ୍ କରିକି ଭଲ ଭାବରେ ଲଗେଇବାକୁ ଚାହୁଁଛନ୍ତି, ତ ଜୁମ୍ ମଧ୍ୟ କରିପାରିବେ। ତ ଦେଖାତେ ପୁରା ସମ୍ପୂର୍ଣ୍ଣ ଫଟୋଟି ଆପଣଙ୍କର ଯାଇକରି ଡିପ୍ରେ ରହିଯିବ। ତ ଦେଖାତେ ମୁଁ ଏଇଟାକୁ ଚୁଜ୍ କରିସାରିଲା ପରେ ସିମ୍ପଲି ଏଠି କ'ଣ କହୁଛି ନା ଯେଉଁ ନେକ୍ସଟ ଅପ୍ସନ୍ ଏଠି ରହିଛି ଦେଖାତେ ଲାଷ୍ଟ ଅପ୍ସନ୍ଟି, ତ ତା'ପରେ ଟ୍ୟାପ୍ କହୁଛି। ତ ଟ୍ୟାପ୍ କରିସାରିଲା ପରେ ଏଠି ଦେଖାତେ ଆମର ଟୋଟାଲି ଫଟୋଟି ଏଠି ଆପଣ କ୍ରପ୍ ନ କରି ମଧ୍ୟ ଡାଇରେକ୍ଟ ଆପଣଙ୍କୁ ହ୍ୱାଟ୍ସଅପ୍ ଡିପ୍ରେ ଲଗେଇ ପାରିବେ। ଦେଖିପାରୁଥିବେ ମୁଁ ଏଠି ଡନ୍ ଅପ୍ସନ୍ ଉପରେ କ୍ଲିକ୍ କଲି, କ୍ଲିକ୍ କରିସାରିଲା ପରେ ଆପଣ ଟୋଟାଲି ଫଟୋଟି ଯାଇକରି ଡିପ୍ରେ ଲାଗିଯିବ, ଆପଣଙ୍କୁ ଆଉ କୌଣସି ଅଂଶ କ୍ରପ୍ କରିବା ନାହିଁ, ଆପଣଙ୍କର ଟୋଟାଲ୍ ଫଟୋଟି ଯାଇକରି ଆପଣଙ୍କର ଡିପ୍ରେ ଯାଇକି ଲାଗିଯିବ। ତ ଦେଖିବା ଆମର ଟୋଟାଲ୍ ଫଟୋଟି ଏଠି ଲାଗିଯାଇଛି। ତ ଫ୍ରେଣ୍ଡସ୍, ପୁରା ଜବରଦସ୍ତ ଆପ୍ଲିକେସନ୍ ରହିଛି, ନିହାତି ଭାବରେ ଆପଣ ଏଇ ଆପ୍ଲିକେସନ୍କୁ ଟ୍ରାଏ କରନ୍ତୁ, ତ ଯାହାଫଳରେ ଆମର ଟୋଟାଲି ଫଟୋଟିକୁ ଆପଣଙ୍କର ହ୍ୱାଟ୍ସଅପ୍ ପ୍ରୋଫାଇଲ୍ରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ସିମ୍ପଲି ଏତିକି ଥିଲା ଆଜିର ଏଇ ଭିଡ଼ିଓଟି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ନିହାତି ଭାବରେ ଭୁଲିବେନି। ତ ରହୁଛି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।